ଆସୁଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପବିତ୍ର ବଡ଼ଦିନ। ରାଜଧାନୀରେ ରାସ୍ତାକଡ଼ରେ ଖୁଲିଲାଣି ଖ୍ରୀଷ୍ଟମାସ ପସରା। କରୋନା ଯୋଗୁଁ ବେପାର ନେଇ ଆଶା ଆଶଙ୍କାର ବ୍ୟବସାୟୀ। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ପାଳନ ହେବ ଖ୍ରୀଷ୍ଟମାସ ଡେ। ସାମାଜିକ ଦୂରତା ସାନିଟାଇଜେସନ ବ୍ୟବସ୍ଥା ଭିତରେ ନିରାଡମ୍ବର ଭାବେ ଚର୍ଚ୍ଚ ଭିତରେ ପ୍ରାର୍ଥନା କରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବିଏମ୍ସି ପକ୍ଷରୁ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ସ୍ୱତନ୍ତ୍ର ଅନୁମତି ପରେ ବଡ଼ଦିନ ନେଇ ରାଜଧାନୀରେ ପ୍ରସ୍ତୁତି ଦେଖିବାକୁ ମିଳିଲାଣି। ସେବେଳେ ବଡ଼ଦିନକୁ ଦୃଷ୍ଟିରେ ରଖି ରାଜଧାନୀର ରାସ୍ତାକଡ଼ରେ ବିଭିନ୍ନ ଦୋକାନ ଖୋଲାଯାଇଛି, ଯେଉଁଠି ବିକ୍ରି ହେଉଛି ସାଣ୍ଟାକ୍ଲଜ୍, ଜିଙ୍ଗଲ ବେଲ୍ଠାରୁ ଆରମ୍ଭ କରି ବିଭିନ୍ନ ଉପହାର ସାମଗ୍ରୀ। ତେବେ ପୂର୍ବ ବର୍ଷ ଏହି ଦୋକାନଗୁଡ଼ିକରେ ଗ୍ରାହକଙ୍କର ଭିଡ଼ ଲାଗୁଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ବେପାର ମାନ୍ଦା ପଡ଼ିଥିବା ବ୍ୟବସାୟୀ କହିଛନ୍ତି। ନା, ଟିକେ ଗତ ବର୍ଷ ଅପେକ୍ଷା ମାନ୍ଦା ଅଛି। ତ ସ୍କୁଲ କଲେଜ ପିଲା ଆସୁନାହାନ୍ତି, ପ୍ରୋଜେକ୍ଟ କରିବା ପାଇଁ ନିଅନ୍ତି, ହୋଟେଲବାଲା ବି ଆସୁନାହାନ୍ତି, ଛୋଟ ଛୋଟ ବେପାରୀ ବି ଭୟ କରୁଛନ୍ତି ନେବା ପାଇଁ। ଗତ ବର୍ଷ ତୁଳନାରେ କମ୍ ଅଛି। କୋଭିଡ୍ ନିୟମ ଆମେ ସମସ୍ତେ ମାସ୍କ, ସାନିଟାଇଜର ଏଇସବୁ ଇଏ ରଖିଛୁ, ଡଷ୍ଟବିନ୍ ବି ରଖିଛୁ, ସବୁ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆର ବର୍ଷ ଟିକେ ଭଲ ଚାଲିଥିଲା, ଏଥର କୋଭିଡ୍ ନାଇଣ୍ଟିନ୍ କାଲି ଏତେ କମ୍ ଚାଲିଛି, ଆଶା ହେଉଛି ଆଗକୁ ଭଲ ଚାଲିବ। ଲୋକ ଟିକେ କମିଛନ୍ତି, ଆର ବର୍ଷ ଅପେକ୍ଷା ଟିକେ କମିଛନ୍ତି। ଅନ୍ୟପଟେ ବଡ଼ଦିନ ନେଇ ସ୍ୱତନ୍ତ୍ର ଅନୁମତି ପରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ବିଏମ୍ସିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ନିରାଡମ୍ବର ଭାବେ ବଡ଼ଦିନ ପାଳିବାକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କହିଛନ୍ତି। ଆଉ ଗତ ବର୍ଷ ଆମେ ଖ୍ରୀଷ୍ଟମାସ ବହୁତ ଭଲ ଭାବରେ ଧୁମ୍ଧାମ୍ରେ ପାଳନ କରିଥିଲୁ, ଆଉ ବହୁତ ଲୋକମାନେ ଚର୍ଚ୍ଚେସ୍ମାନଙ୍କୁ ଆସିଥିଲେ, ଦେଖିଥିଲେ, ଖ୍ରୀଷ୍ଟମାସ ବିଷୟରେ ଜାଣିଥିଲେ, ଅନେକ କଥା ସମ୍ବାଦ ଶୁଣିଥିଲେ। କିନ୍ତୁ ବର୍ତ୍ତମାନ ବା ଏ ବର୍ଷ ଆଉ କରୋନା ଭାଇରସ୍ ସକାଶେ ବା କୋଭିଡ୍ 19 ସକାଶେ ଆମମାନଙ୍କର ପର୍ବ ସାମାନ୍ୟ ଫିକା ପଡ଼ିଛି। ଯଦି ଗଭର୍ଣ୍ଣମେଣ୍ଟର କିଛି ନିୟମ ମାନିବାକୁ ପଡ଼ିବ ଆମମାନଙ୍କୁ, ସମସ୍ତ ଗାଇଡ଼ଲାଇନ୍ ଭିତରେ ଆମମାନେ ଅଳ୍ପ କିଛି ଲୋକ ଆଉ ଚର୍ଚ୍ଚ ଭିତରେ ଉପାସନା କରିପାରୁ ଯଦି ସରକାର ଅନୁମତି ଦେବେ, ନତୁବା ଘରେ ଘରେ ଆମମାନେ ସୁନ୍ଦର ଭାବରେ ଆଉ ପ୍ରଭୁଙ୍କର ଗୌରବ କରିକି ଆମମାନେ ପର୍ବଟିକୁ ପାଳନ କରିବୁ। ଆଉ ବାସ୍ତବରେ ଆମମାନେ ଟିକେ ୱାରିଡ଼ ଥିଲୁ, ବିଗତ ବର୍ଷରେ ଆମମାନେ ବହୁତ ଆନନ୍ଦରେ ଆଉ ସେଲିବ୍ରେସନ୍ କରିଥିଲୁ, କିନ୍ତୁ ଏଇ ବର୍ଷ ଆମ ପାଇଁ ଟିକେ କନଫ୍ୟୁଜନ୍ ଥିଲା। ଆଉ ଯେହେତୁ ଏ କୋଭିଡ୍ 19 ସକାଶ ଆମମାନେ ଆଉ ଡିସେମ୍ବର 25 ପାଳନ କରିବା ପାଇଁ କଷ୍ଟ ଥିଲା, କିନ୍ତୁ ଧନ୍ୟବାଦ ଦେଉଛୁ ଗଭର୍ଣ୍ଣମେଣ୍ଟ ପାଇଁ, ଯେଉଁ BMC ଆମମାନଙ୍କୁ ଗାଇଡ଼ଲାଇନ୍ ଦେଇଛନ୍ତି। ବର୍ତ୍ତମାନ ଯେଉଁ ଅପରଚ୍ୟୁନିଟି ଆମ ପାଇଁ ଅଛି, ଆମମାନେ ନିଶ୍ଚୟ ପାଳନ ଭଲରେ କରିବୁ, ଆଉ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ପାଳନ କରିବୁ, ଲୋକମାନଙ୍କୁ କାହାକୁ ସମସ୍ୟାରେ ନ ଠେଲିବୁ, ସେଥିପାଇଁ ଆମେ ଚାହୁଁଛୁ। ବିଶେଷ ଧନ୍ୟବାଦ ଦେଉଛୁ ଯେ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ପ୍ରାର୍ଥନା କରିବୁ। ତେବେ ପ୍ରତିବର୍ଷ ଆଡ଼ମ୍ବରରେ ବଡ଼ଦିନ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ନିରାଡମ୍ବର ଭାବେ ପାଳନ ହେବା ନେଇ ରାଜଧାନୀର ଚର୍ଚ୍ଚମାନଙ୍କରେ ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।